ଉଭୟ ବଜେଟ୍ ନୈରାଶ୍ୟଜନକ। ଇଏ ଶ୍ରମିକ କୃଷକ ବିରୋଧୀ ବଜେଟ୍। ଯୁବକମାନେ ଆଜି ବେକାର ହେଇକିରି ବୁଲୁଛନ୍ତି, ତାଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ, ଚାକିରି ଦେବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ବୟସ୍କ ଲୋକମାନେ ଯେଉଁମାନେ ବୁଢ଼ାବୁଢ଼ୀ ପେନ୍ସନ୍ ପାଉଛନ୍ତି, 300 ଟଙ୍କା ମାସକୁ, ବର୍ତ୍ତମାନ ଗୋଟେ ଧନୀ ଲୋକର କୁକୁରକୁ ବି ଖାଇବାକୁ ଦେବା ପାଇଁ ସେ ନିଅଣ୍ଟ ପଡ଼ିବ, ତା ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଲା ନାହିଁ।